ଆପଣ ଯେଉଁ ये अभियान ଆମର ସାମିଲ ହେଲେ ଆରସିଏମ୍ ଅଭିଯାନରେ ତ ଆଗରୁ ଜିନିଷ ୟୁଜ୍ କରୁଥିଲେ ମାର୍କେଟର ତା ସାଙ୍ଗେ ତେଲ ବି ମାର୍କେଟରେ ୟୁଜ୍ କରୁଥିଲେ। ତ ଆଗରୁ ଯେଉଁ ତେଲ ୟୁଜ୍ କରୁଥିଲେ ତାର ଅନୁଭବ ଏବଂ ଏବେ ଯେଉଁ ତେଲ ଚେଞ୍ଜ କଲେ ଆମ ଆରସିଏମ୍ର ଯେଉଁ ରାଇସ୍ ବ୍ରାନ୍ ଅଏଲ୍ ହେଲ୍ଥ ଗାର୍ଡ଼ ଅଏଲ୍ ୟୁଜ୍ କରୁଛନ୍ତି ତାର ଅନୁଭବ କ'ଣ ମାନେ କ'ଣ ଫରକ ବାରୁଛନ୍ତି? ଫରକ ରାଇସ୍ ବ୍ରାନ୍ଡର ତେଲଟା ବହୁତ ଭଲ, ଏକଦମ ପତଳା ପାଣି ଭଳିଆ। ତାପରେ ମାନେ ମୁଁ ଖାଇଲି ଥରେ ଏତେ ଖଣ୍ଡେ ମାନେ 2.5 ଘଣ୍ଟା ପକଡ଼ି ଖାଇଲି, ମୋର ରେଜଲ୍ଟ ମାନେ ତାର ଡିମେରିଟ୍ କିଛି ନାହିଁ। କିନ୍ତୁ ବାହାର ଯୋଡ଼େ ବରା ଖାଇବି ଘଣ୍ଟାଏ ପରେ ଛାତି ଖାଲି ପଡ଼ିବ, ଖାଲି ଭର ଖାଲି ପାଣି ପିଇବାକୁ ଇଚ୍ଛା ହେବ। ଆଉ ତା ବହୁତ ବଢ଼ିଆ ସେ ମୋର ନଲେଜରେ ବହୁତ ବଢ଼ିଆ ସେ ହାତରେ ଲାଗିଦେଲ ହାତରେ ଜମା ଲାଗେନି, ସେଦିନ ଜମା ଲାଗିଲା। କିନ୍ତୁ ଏତେ ଗୋଟେ ବରା ଆଣିଲେ ତେଲ ଛାଡ଼ିବନି, ସାବୁନ ଲାଗିବାକୁ ପଡ଼ିବ କି ହାଣ୍ଡା ସେବାକୁ ପଡ଼ିବ, କିନ୍ତୁ ସିଏ କିଛି ନାହିଁ, ବହୁତ ବଢ଼ିଆ ମାନେ ତେଲ ଭିଡ଼େନି ଆଉ ନା। ସିଏ ବହୁତ ବଢ଼ିଆ ତେଲ, କମ୍ ତେଲ ତେଲ ଭଲ, ଅଟା ଭଲ, ହଳଦୀ ଗୁଣ୍ଡା ଭଲ।